ସହିତ ଏମିତି ସବୁବେଳେ କଣ ପାଇଁ ହୁଏ ମୁଁ ବିଲକୁଲ ବି ଜାଣିପାରେ। କଥାରେ ନାହିଁ କର୍ମ କରିବାକୁ ଯାଏ ଆଉ କାଣ୍ଡ ହେଇଯାଏ, ସେଇଟା ଆଜି ମୋ ସହିତ ହେଇଯାଇଛି। ୟୁଟ୍ୟୁବରେ ଇନ୍ସପାୟାର ହେଇକି ଜୀବନରେ ପ୍ରଥମ ଥର ପାଇଁ ବନଉଥିଲି ଆଜି ଏବିସି ଜୁସ୍। ଆଉ ଏମିତି କିଛି ହେଲା ଆପଣମାନେ ଭିଡିଓଟାକୁ ଲାଷ୍ଟ ଟାଇମ୍ ଦେଖନ୍ତୁ ଜାଣିପାରିବେ। ହଁ ମୁଁ ତ ଖଜବଜିଆ ଛୁଆ, କାଟୁନି ଯେତିକି ଖାଉଛି ସେତିକି। ଗାଜର ଆଉ ସେଗୁଡା ତ ପୁରା ଆରାମସେ କଟିଗଲା, କିନ୍ତୁ ଏଇ ବିଟଟା କାଟିଲା ବେଳେ ମତେ ମୋ ଅସ୍ତ୍ରର ଦରକାର ହେଲା। ଏଇ ଛୁରୀରେ ହେଲାନି, ସେଇଥିପାଇଁ ମତେ ପନିକି ଆଣିବାକୁ ପଡିଲା, କାହିଁକି ନା ମୁଁ ଟିକେ ଅଧିକ ଚାଲାକ। ଏମିତିରେ ବି ମୁଁ ସବୁବେଳେ ପନିକିରେ ହିଁ କଟାକଟି କରେ, ଷ୍ଟାଇଲ ମାରିକି ଭିଡିଓ କରିବି ବୋଲି ଛୁରୀଟା ଆଣିକି କାଟୁଥିଲି। ଗାଜର ସେଉ ଆଉ ବିଟକୁ ପିସ୍ ପିସ୍ କରିକି କାଟି ଦେଇକି ଗ୍ରାଇଣ୍ଡର ଜାରରେ ନେଇକି ପାଣି ଆଉ ମିଶ୍ରି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି, କିନ୍ତୁ ଗ୍ରାଇଣ୍ଡିଙ୍ଗ ହବାର ନାହିଁ ସେ ଜମା ନୁହଁ। ମଲାଜା ପୁରା ଖଦଖଦଡିଆ ହେଇକି ଅଛି। ପୁରା 3-4 ଥର ଗ୍ରାଇଣ୍ଡିଙ୍ଗ କଲା ପରେ ବି ଏଇଟା ଜମା ହଉନି। ମୋ ମୁଣ୍ଡ ପୁରା ଟିଣ ହେଇସାରିଲା। ଯାହା ଯେମିତି କରିକି ସେଇଥିରୁ ଗୋଟେ ଗ୍ଲାସ ଜୁସ୍ କଷ୍ଟରେ ବାହାର କରିଥିଲି। କାଦୁଅରେ ଗୋଡ ଦେଇଛି ଯେହେତୁ ଧୋଇବାକୁ ତ ପଡିବ। ଦେଖୁଛନ୍ତି ତ ଏତିକି ସାରା ବାସନ ମୁଁ ଅପରିଷ୍କାର କରିଛି। ମୋ ମା ଯଦି ଜାଣିବ ମୋ ତଣ୍ଟିଟା ଚିପିକି ପୁରା ଫ୍ୟାନରେ ଉଳେଇଦବ। ଏତିକି ସାରା ଅସୁବିଧା ସମ୍ମୁଖୀନ କରିକି ଏତିକି ଜୁସ୍ ବାହାର କରିଛି ମାନେ ଭଲ ହଉ କି ଖରାପ ହଉ ପିଇବି ବୋଲି ଭାବିଥିଲି, କିନ୍ତୁ ଟିକେ ପିଇବା ମାତ୍ରକେ ଜାଣିଲି ୟା ଟେଷ୍ଟ ପୁରା ଜବରଦସ୍ତ ଥିଲା, ମାନେ ଠିକ ଠାକ ଥିଲା। ମୁଁ ଏତେ କଷ୍ଟ କରିକି ବନେଇଛି କହିଦେବି ଖରାପ ହେଇଛି ବୋଲି, ବିଲକୁଲ ନାହିଁ, ଭଲ ଲାଗୁଥିଲା। ଆପଣ ମାନେ ବି ଘରେ କରିକି ପିଅନ୍ତୁ। ଆଉ ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।